ହେ ମା ତାରିଣୀ, ମୋ ଝିଅ ଆଜିଠୁ ତତେ ଲାଗିଲା, ତାକୁ ଘଣ୍ଟ ଘୋଡେଇକି ରଖିବୁ ମା, ଘଣ୍ଟ ଘୋଡେଇକି ରଖିବୁ। ହଉ ଆସ, ତମେ ଧୁଆ ଧୁଇ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢି ଦଉଛି। ହଁ। ଏଇଠି ଶୁଣୁଛ, ମନଟା ଜମା ଭଲ ଲାଗୁନି। ଝିଅଟାକୁ ଫୋନ କରୁଛି, ହେଲେ ସେ ଫୋନ ଜମା ଉଠଉନି। ଆରେ ତମେ ଜମା ବ୍ୟସ୍ତ ହୁଅନି। ଝିଅ ପରା ସକାଳୁ ମତେ ଫୋନ କରିଥିଲା। ଆଜି ତା କଲେଜରେ କଣ ରିଆଡମିସନ ଅଛି ତ ମତେ ପଇସା ମାଗୁଥିଲା। ହଁ ଯେ, ହେଲେ ଏଇ ଝିଅ ବୋଧେ କଲ୍ କରିଛି। ହ୍ୟାଲୋ ମା, ତୁ କେମିତି ଅଛୁ? ସକାଳୁ ମତେ କଣ ଫୋନ କରିନୁ ଯେ? ମା, ମୁଁ ପରା କଲେଜ ଯାଇଥିଲି, ଏବେ ହିଁ କଲେଜରୁ ଆସିଲି। ହଉ ହଉ। ଦେଲ ଦେଲ, ଝିଅ ସହ ଟିକେ କଥା ହେବି। ମାରେ, ଭଲ ଅଛୁ ତ? ଆଜ୍ଞା ବାପା। ଆଉ ପଢାପଢି ଭଲ ଚାଲିଛି ତ? ହଁ ବାପା, ବହୁତ ଭଲ। ହଉ ରେ ମା, ମୁଁ ରଖୁଛି। ଶୁଣୁଛ, ବହୁତ ଦିନ ହେଲାଣି ଝିଅଟାକୁ ଜମା ଦେଖିନି। ଭାବୁଛି ତାକୁ ଯାଇ ଟିକେ ଦେଖା କରି ଆସିବି। ଆରେ, ତମେ ଯଦି ଦେଖା କରିବାକୁ ଯିବ, ତାକୁ ଫୋନରେ କହିଦେଇଥାନ୍ତ। ନାଇଁ ନାଇଁ, ସେ ମତେ ହଠାତ୍ ଦେଖିଲେ ସେ ବହୁତ ଖୁସି ହେଇଯିବ। ଆରେ ହଁ, ତମେ ପୁରା ଠିକ କହିଛ। ଆଗକୁ କଣ ହବ ଜାଣିବା ପାଇଁ କମେଣ୍ଟରେ ପାର୍ଟ 5 ଲେଖନ୍ତୁ।